ଯେଉଁ ପ୍ରଭୁ ଭାବିଲେ ଜାଣନ୍ତି, ସେଥିପାଇଁ ପରମାତ୍ମାଙ୍କୁ ପ୍ରାର୍ଥନା କରାଗଲା, ପ୍ରଭୁ ପ୍ରଜାପତେ ନତ୍ୱଦେତା ନେନ୍ୟୁ ବିଶ୍ୱା ଜାତାନି ପରିତା ବହୁବ। ଆମେ ଯେଉଁ ମନ୍ତ୍ର ପଢ଼ୁଛୁ, ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର, ସେଥିରେ କୁହାଉଛି, ହେ ପ୍ରଭୁ, ଆପଣ ପ୍ରଜାମାନଙ୍କର ପାଳକ, ତୋ ତ ଅନ୍ୟ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ବିଶ୍ୱା ଜାତାନି ପରିତା ବହୁବ, ପ୍ରତ୍ୟେକ ପଦାର୍ଥକୁ ସୁନ୍ଦର ଭାବରେ ଆମ ପାଇଁ ଖଞ୍ଜିଥିବା ଲୋକ କେହି ଦୁନିଆର ଦ୍ୱିତୀୟ ଲୋକ କରିପାରିବନି। ଆପଣ ହିଁ ଏକମାତ୍ର ପ୍ରଭୁ। ସୁନ୍ଦର ସୁନ୍ଦର ଜିନିଷକୁ ଠିକ ଠିକ ଜାଗାରେ, ଯେପରି ଯେଉଁଠି ଯେମିତି ଦରକାର, ସେଇମିତି ହିଁ ପ୍ରସ୍ତୁତ କରି ରଖିଛନ୍ତି। ବିଚାର କରୁଛନ୍ତି ତ ଈଶ୍ୱରଙ୍କ ନିୟମକୁ? ଆପଣ ଜାଣିଛନ୍ତି ଆଜ୍ଞା, ମୁଁ ମା ଗର୍ଭରେ ଥିଲାବେଳେ ମୋ ମାର ଛାତିରେ ସ୍ତନ ଥିଲା, କ୍ଷୀର ନଥିଲା, ଥିଲା। କିନ୍ତୁ ମୁଁ ଯେମିତି ଜନ୍ମ ହେଲି, ପରମପିତା ପରମେଶ୍ୱର ସଙ୍ଗେ ସଙ୍ଗେ ମୋ ମାର ଛାତିରେ ମୋର ଖାଦ୍ୟ ତିଆରି କଲେ। ନା ଆଗରୁ ଥିଲା ଆଜ୍ଞା? ଚିନ୍ତା କରିପାରୁଛନ୍ତି ପରମେଶ୍ୱରଙ୍କର କେତେ ଦୟା ଆମ ପ୍ରତି? ଜନ୍ମ ହେଲେ ମୁଁ ଉଠି ପାରିବି ନାହିଁ, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉପରକୁ ଯାଇପାରିବିନି। କେବଳ ଗୋଟିଏ ମାତ୍ର ସମ୍ବଳ ମୋର ଥିଲା, କାନ୍ଦି ପାରିବି। ବୁଝିପାରୁଛନ୍ତି ତ? ସେଥିପାଇଁ ମୋ ମା ପାଖରେ ମମତା ଦେଲେ। ପ୍ରସବ ଯନ୍ତ୍ରଣାକୁ ସହି, ଗର୍ଭ ବେଦନାକୁ ସହି ମୋତେ ଛାତିକୁ ନେଇ ତାର ଅମୃତ ଖାଇବାକୁ ଦେଲା। କିଏ ସଂଯୋଗ କରିଥିଲା? କିଏ ଦେଇଥିଲା? ଈଶ୍ୱର ନା ଆଉ କିଏ? ଭଗବାନଙ୍କୁ ଟିକେ ପ୍ରଣାମ କଲାବେଳେ ଚିନ୍ତନ କରିବେ, ଯୋଉ ପ୍ରଭୁ ସାରା ଜଗତ ଆମକୁ ଦେଇଛି। ଆପଣ ବ୍ୟସ୍ତ ହେବେ, ବଡ଼ ବିଚାର ବିଗିଡ଼ି ଯାଇଛି ମଣିଷର ବର୍ତ୍ତମାନ। ମୋତେ ଭୂମିଷ୍ଠ ମୁଁ ହେବି, ଭୂମିଟା ଆଗରୁ ଥିଲା ନା ମୁଁ ଆଇଲା ପରେ ହେଲା? ଆଜ୍ଞା, ପ୍ରଭୁଙ୍କର ସଂଯୋଜନା ଜାଣୁଛନ୍ତି ତ? ମାତୃ ଗର୍ଭରୁ ଭୂମିରେ ପଡ଼ିବି, ଭୂମି ପୂର୍ବରୁ ପ୍ରସ୍ତୁତ। ଭୂମିଷ୍ଠ ହେଲେ ଭୋକ ଲାଗିବ, ମାର ଛାତିରେ ଖାଦ୍ୟ ପ୍ରସ୍ତୁତ। ନିଶ୍ୱାସ ପ୍ରଶ୍ୱାସ ନେବି, ବାୟୁ ସର୍ବତ୍ର ରଖିଛନ୍ତି। ଦାନ୍ତ ନାହିଁ, ତେଣୁ ନରମ ଖାଦ୍ୟ ମା ପାଖରେ। ଦାନ୍ତ ଉଠିଲେ ସାରା ପୃଥିବୀରେ ପିତା, ଖଟା, ମିଠା ଖାଦ୍ୟ ଦେଇଛନ୍ତି। କିଏ ଦେଇଛନ୍ତି? ତମେ କରିଛ ନା ପ୍ରଭୁ କରିଛନ୍ତି? ଆରେ, ଯୋଉ ପ୍ରଭୁ ଏତେ ସୁନ୍ଦର ଆମ ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ, ପ୍ରଣାମ ଜଣାଅ। ବଡ଼ ବିଚିତ୍ର ବ୍ୟବସ୍ଥା ମଣିଷ ବର୍ତ୍ତମାନ ଭାବିଛି। ଭାବିଛି ପ୍ରଭୁଟା ସବୁଠାରୁ ଗରିବ, ମୁଁ ସବୁଠାରୁ ଧନୀ, ମୁଁ ପ୍ରଭୁଙ୍କୁ ଦେବି ନା କ'ଣ ଆଜ୍ଞା? ବୁଝିପାରିଲେନି ମୋ କଥା? ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଦେବା ପାଇଁ ବ୍ୟସ୍ତ ନା ପ୍ରଭୁ ଦଉଛନ୍ତି ବୋଲି ଧନ୍ୟବାଦ ଦେବା ପାଇଁ ବ୍ୟସ୍ତ? ଉତ୍ତର ବାହାରୁନି କାଇଁ? ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭଗବାନଙ୍କୁ ଦେବା ପାଇଁ ବ୍ୟସ୍ତ ନା ଭଗବାନ ଦେଇଛନ୍ତି ବୋଲି ଧନ୍ୟବାଦ ଦେବା ପାଇଁ ବ୍ୟସ୍ତ? ଧନ୍ୟବାଦ ଦେଇଛନ୍ତି। ସକାଳୁ ଉଠିବ ଆପଣ ଚିନ୍ତା ବା, ଫୁଲ କେମିତି ଦେବି, ଭୋଗ କେମିତି ଦେବି, ଗାଧେଇ କେମିତି ଦେବି, ଚନ୍ଦନ କେମିତି ଦେବି। ବଡ଼ ବିଚିତ୍ର, ମାନେ ପ୍ରଭୁର କିଛି ନାହିଁ, ତମର ସବୁ ଅଛି। ଆଚ୍ଛା, ଯେ ଦିଅନ୍ତି ବଡ଼ ନା ଯେ ନିଅନ୍ତି ବଡ଼? ଆରେ ଭାଇ, ଟିକେ ବିଚାର କର। ପ୍ରଭୁ କେଡ଼େ ସୁନ୍ଦର ଦେଇଛି। ସୂର୍ଯ୍ୟ ଭଳି ଯେ ଦେଇଛି, ତାକୁ ତୁମେ କ'ଣ ଦବ? ଯେ ପୃଥିବୀ ଦେଇଛି, ତାକୁ ତମେ କି ଆସନ ଦବ? ଯେ ଫୁଲରେ ଗନ୍ଧ ଦେଇଛି, ତମେ ତାକୁ କି ଗନ୍ଧ ଦବ? ଯେ ସାରା ଜଗତର ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ଦେଇଛି, ତମେ ତାକୁ କି ପ୍ରସାଦ ଦବ? ତେଣୁ ବିଚାର କର, ତୋର ପ୍ରସାଦ ତୋତେ ଅରପିଲେ ହେବ ସିନା ପରମାଦ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତମ କୃପା ବିନ୍ଦୁ। କିଏ ଲେଖିଛନ୍ତି? ଆପଣଙ୍କ ଅଞ୍ଚଳର ଲୋକ, ଇଏ ଗଙ୍ଗାଧର ମେହେର ଲେଖିଛନ୍ତି, ଏଇ ଅଞ୍ଚଳର। ପରମପିତା ପରମେଶ୍ୱରଙ୍କର ସେ ଜ୍ଞାନକୁ ଲକ୍ଷ୍ୟ କରନ୍ତୁ କି ଦାନ ଆପଣଙ୍କର। ଆପଣ ଜାଣିଛନ୍ତି, ମୋତେ ଆଖି ଦେବା ପୂର୍ବରୁ ରୂପ ଦେଇଛନ୍ତି। ଆମେ ଯେତେ ହଜାର ହଜାର ଲୋକ ବସିଛୁ, କାହାରି ରୂପ ସହିତ କାହାରି ଲୋକ ମିଶିବ? ଦେଖିବେ, କାହାରି ମୁହଁ ସହିତ କାହାରି ମୁହଁ ମିଶୁଛି ବୋଲି ତ ଆମେ ଚିହ୍ନା ପଡୁଛୁ। ଈଶ୍ୱରଙ୍କ ଚିତ୍ର ଦେଖୁଛନ୍ତି, କେତେ ସୁନ୍ଦର ଚିତ୍ର। ମନୁଷ୍ୟ ବେଳେ ବେଳେ ଭାବୁଛି, ମୁଁ ଈଶ୍ୱରଙ୍କୁ ଚିତ୍ର କରିଦେବି। ତାହେଲେ ଅନୁମାନ ନା ସେଟା ପ୍ରକୃତ ସତ୍ୟ? ଈଶ୍ୱରଙ୍କ ଚିତ୍ର ଦେଖୁଛନ୍ତି ତ, କାହାରି ମୁହଁ ସହିତ କାହାରି ମୁହଁ ମିଶୁନି। ଇଏ ଚିତ୍ରକର କେଡ଼େ ସୁନ୍ଦର ହେଇଥିବ, ଆପଣ ଚିନ୍ତନ କରନ୍ତୁ। ହିନ୍ଦୀରେ ସେ ଗୀତ ଶୁଣିନାହାନ୍ତି? जिसकी रचना इतनी सुंदर, ओ कितना सुंदर होगा। ଯିଏ ସାରା ସଂସାରଟା ସୁନ୍ଦର ତିଆରି କରିଛି। ଆପଣ ଜାଣିଛନ୍ତି ଆଜ୍ଞା, ଯାହାକୁ ତିଆରି କରିବାର କେହି କର୍ତ୍ତା ନାହାନ୍ତି, ତାକୁ ହିଁ ଈଶ୍ୱର ଆପଣ କହନ୍ତି, ଈଶ୍ୱର କରିଛନ୍ତି ବୋଲି କହନ୍ତି। ବୁଝୁଛନ୍ତି ତ? ମୁଁ ଯଦି ପଚାରିବି, ଏ ଘରଟା କିଏ ତିଆରି କରିଛି, ଆପଣ କହିବେ, ଏତେ ମସିହାରେ ହେଇଛି, ଇଏ ତିଆରି କରିଛି। କହିଦେବେ ନା ନାହିଁ? ଆପଣ ପୁରୀ ଯିବେ, ଜଗନ୍ନାଥ ମନ୍ଦିର ପାଖରେ ଦେଖିବେ ଗୋଟେ ବୋର୍ଡରେ ଲେଖା ହେଇଛି, ଏକୁ କିଏ ତିଆରି କରିଛି, କେବେ ତିଆରି କଲା, କୋଉ ଶତାବ୍ଦୀରେ ହେଲା, ଲେଖା ହେଇଛି ନା ନାହିଁ? ମା, ଟିକେ କଥାବାର୍ତ୍ତା କମ୍ କୁହନ୍ତୁ, ମୋ ଆଗରେ ବସି କଥା ହେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଏତେ କଥା କିଛି ଶୁଭୁନି କାନରେ ଆପଣ। ହଁ, ଟିକେ ମାନେ କାନଟାକୁ ଇଆଡ଼ିକି ଦିଅନ୍ତୁ, ଦେଖିବେ ଭଲ ହେଇଯିବ। ଆପଣ ସିଆଡ଼େ ଛୁଆ ଗୁଡ଼ା ଆମ କଥା ଶୁଣିବେ। ହଁ, ଦେଖନ୍ତୁ। ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ସେଠି ଗୋଟେ ବୋର୍ଡ଼ରେ ଲେଖା ହେଇଛି କିଏ ତିଆରି କରିଛି, କେବେ ତିଆରି ହେଲା, କିପରି ତିଆରି ଲେଖା ହେଇଛି ନା ନାହିଁ? ଆପଣ ସେଇ ବାଟେ ସ୍ୱର୍ଗଦ୍ୱାର ଦେଇ ସମୁଦ୍ରକୁ ଚାଲିଯିବେ। ଜଣେ ଲୋକକୁ ପଚାରିବେ, ସମୁଦ୍ରଟା କିଏ ତିଆରି କରିଛି? ଆଜ୍ଞା, କର୍ତ୍ତା କିଏ? ଆପଣ କହିବେ ଈଶ୍ୱର। ମୁଁ ପଚାରୁଛି ଆପଣଙ୍କୁ, ଆପଣଙ୍କ ଗାଁରେ ପକ୍କା ଘରଟାକୁ କିଏ ତିଆରି କରିଛି, ମନ୍ଦିର କିଏ ତିଆରି କରିଛି, ଆପଣ କହିଦେବେ। କିନ୍ତୁ ହିମାଳୟ ପର୍ବତକୁ କିଏ ତିଆରି କରିଛି କହିପାରିବେ? ଯାହାର କର୍ତ୍ତା କେହି ତିଆରି କରିବା କଥା କହିପାରିବେନି, ତାହା ଈଶ୍ୱରଙ୍କର କୃତି। ଈଶ୍ୱର ସେଇଥିପାଇଁ ହେଉଛି ସର୍ବଶ୍ରେଷ୍ଠ, ସର୍ବ ପରମ ଚରମ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ସେଇ ପରମପିତା ପରମେଶ୍ୱରଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ଦିଅନ୍ତୁ। ପ୍ରଭୁ, ସବୁ ତମେ ଦେଇଛ। ଦୁନିଆରେ ଏପରି କୌଣସି ପଦାର୍ଥ ନାହିଁ ତମେ ଦେଇନାହ। ବେଳେବେଳେ ମଣିଷ ଭାବେ ଏ ଶରୀର ମୋର, ମୁଁ ଯାହା ପାରିବି ତାହା କରିବି। ଆପଣଙ୍କ ଶରୀରଟା ଆପଣଙ୍କର ନା ଈଶ୍ୱରଙ୍କର? ବାପା ମାଙ୍କର? ଏ ଶରୀରଟା ବାପା ମାଙ୍କର? ଆଜ୍ଞା, ବାପା ମାଙ୍କର ଯଦି ମୁଁ ପଚାରୁଛି, ମୋ ମାଆକୁ ପଚାରିବି, ଆପଣଙ୍କ ପୁଅ ଦୌଡ଼ି ଆସି ପଚାରିବ, ମା ଲୋ, ମୋ ଆଖିଟାକୁ ତୁ କେଉଁଥିରେ ତିଆରି କରୁଛୁ? ଯିଏ ଯାହାର ନିର୍ମାତା କହିଦେବ ନା? ଏ ଫୁଲମାଳଟାକୁ ଯିଏ ନିର୍ମାଣ କରିଛି ସେ କହିଦେବ ନା କେତେ ଫୁଲ ଲାଗିଛି ଏଥିରେ? ଏ ମାଇକଟାକୁ ଯିଏ ନିର୍ମାଣ କରିଛି, କେଉଁ କେଉଁ ଅଂଶରେ ତିଆରି କରିଛି କହିଦେବ ନା ନାହିଁ? ତାହେଲେ ଯଦି ମୋ ମା ବାପା ମୋତେ ତିଆରି କରିଛନ୍ତି, ମୁଁ ପଚାରୁଛି ମୋ ବାପାଙ୍କୁ, ମୋ କିଡନୀଟା କେମିତି ତିଆରି କରିଛୁ, ମୋ ଆଖିଟା କେମିତି ତିଆରି କରିଛୁ, ମୋ ହୃତ୍ପିଣ୍ଡଟା କେମିତି ତିଆରି କରୁଛୁ, କହିପାରିବେ ଆଜ୍ଞା? ଏ ଶରୀର କାହାର ଆଜ୍ଞା? ଈଶ୍ୱରଙ୍କ ଶରୀରକୁ କ'ଣ ଦେଉଛନ୍ତି? ଈଶ୍ୱରଙ୍କ ଶରୀର ଭିତରେ କ'ଣ ରଖୁଛନ୍ତି? ଈଶ୍ୱରଙ୍କ ଶରୀର ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଠନ, କାମନା, ବାସନା ରଖିଛନ୍ତି ନା ନାହିଁ? ତାହେଲେ ଈଶ୍ୱର ସନ୍ତୋଷ ହେବେ ନା ନାହିଁ, ନା ଅସନ୍ତୋଷ ହେବେ? ଜାଣିଛନ୍ତି ତ ବଦଳେଇ ଦେଉନାହାନ୍ତି। ଈଶ୍ୱର ଅସନ୍ତୁଷ୍ଟ ହେବେ ବୁଝି ଯାଇଛନ୍ତି। ଆପଣଙ୍କ ହୃଦୟରେ ଯେତେବେଳେ ଆପଣ କାମନା, ବାସନା, ଅନ୍ୟକୁ ନଷ୍ଟ କରିବାର ବୁଦ୍ଧି ଧରିଛନ୍ତି, ଈଶ୍ୱର ସେତେବେଳେ ସନ୍ତୁଷ୍ଟ ହେବେ ନା ଅସନ୍ତୁଷ୍ଟ ହେବେ? ମା, ଛାଡ଼ି ଦିଅନ୍ତୁ। ଈଶ୍ୱରଙ୍କୁ ସେଇ ଜିନିଷ ଦିଅନ୍ତୁ ଯାହା ଈଶ୍ୱରଙ୍କୁ ଭଲ ଲାଗେ। ଈଶ୍ୱରଙ୍କୁ ଦୟା ଭଲ ଲାଗେ ନା ନିର୍ଦ୍ଦୟ ଭଲ ଲାଗେ? ଆପଣ ଦୟାଳୁ ହୁଅନ୍ତୁ। ଈଶ୍ୱରଙ୍କ ନାଁ ବା ଦୟାଳୁ। ଜୀବନରେ କେତେ ଦିନ ବଞ୍ଚିବେ? କାହିଁକି ଅନ୍ୟ ଉପରେ କ୍ଷମା କରୁଛନ୍ତି? ମୃତ୍ୟୁ କେତେବେଳେ ହାବୁଡ଼ି ଯିବ କହିପାରିବେନି। କ'ଣ ବୁଝୁଛନ୍ତି ତ? ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅଚାନକ ଆସି। କ'ଣ ନେଇକି ଯିବେ ସାଙ୍ଗରେ? ସେଥିପାଇଁ ଭାଗବତକାର କହିଲେ, ଆମେ କ'ଣ କରିବା? ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର। ବହୁ ଦୁର୍ଲଭ, ବହୁ କଷ୍ଟରେ ମିଳିଛି ଆଜ୍ଞା। ଅନେକ ଜନ୍ମ ତପ ଫଳେ। କିଏ ତପସ୍ୟା କରିଛନ୍ତି ଜାଣିଛନ୍ତି? କେତେ ପଶୁ ପକ୍ଷୀ କୀଟ ପତଙ୍ଗ, କେତେ ମାର କୋଳକୁ ଅପରିଷ୍କାର କରିଛି, କେତେ ମାର କୋଳରେ ବସି ତାଙ୍କର କ୍ଷୀର ଖାଇଛି, ଏକଥା ପ୍ରଭୁ ବ୍ୟତୀତ ଆଉ କିଏ କହିପାରିବେ? କେତେ ପଶୁ ଜନ୍ମ ପାଇଛି, କେତେ ପକ୍ଷୀ ଜନ୍ମ ପାଇଛି, କେତେ କୀଟ ପତଙ୍ଗ ଜନ୍ମ ପାଇଛି, ଏ ସବୁ ଜନ୍ମରୁ ଉଦ୍ଧାର ପାଇକି ଆଜି ପାଇଛି ମଣିଷ ଜନ୍ମ। ଯଦି ମଣିଷ ଜନ୍ମ ପାଇଛି, ଏକ ମୁଁ କ'ଣ କରିବି? ଦେବତାର ସ୍ତରକୁ ନେବି ନା ଭୋଗ ବିଳାସ କରି ପୁଣି ଅସୁରର ସ୍ତରକୁ ଆସିବି? ଇଏ ଆପଣଙ୍କ ହାତରେ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ପରମାତ୍ମା ସକଳ ପଦାର୍ଥ ଦେଇଛନ୍ତି, ତାକୁ ଉପଯୋଗ କର, ଈଶ୍ୱରଙ୍କୁ ପ୍ରାପ୍ତ ହୁଅ। ଉପଯୋଗ କ'ଣ ବୁଝୁଛନ୍ତି ଆଉ ଉପଭୋଗ ବୁଝୁଛନ୍ତି ତ? ବୁଝିପାରୁନାହାନ୍ତି। ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଉପଯୋଗ କୋଉଟା, ଉପଭୋଗ କୋଉଟା ଆଜ୍ଞା? ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଖାଇବା ପାଇଁ ବଞ୍ଚିବା ହେଉଛି ଉପଭୋଗ। ଆଉ ମଣିଷ କ'ଣ କମ୍ ବୁଝିଛି ଆଜ୍ଞା? ଦାନ୍ତ ମିଳିଛି ଆଜ୍ଞା, ଖାଇବି ନା ଆଉ? ନ ମିଳିବ ଦାନ୍ତ ଜିନିଷ ଖାଇବୁନି ଆଉ କ'ଣ ଖାଇବା? ତା ପାଇଁ ଯେତେ ପାପ ହେଉଛି ହଉ, କିଛି ଚିନ୍ତା କରିବା ନାହିଁ ଆଜ୍ଞା। ମୋର ଜଣେ ବନ୍ଧୁ ମୋତେ କହିଲେ, କହିଲେ ପଣ୍ଡା ବାବା, ମୋ ସାଙ୍ଗ ସିଏ ମୋତେ କହିଲା, କହିଲା ପଣ୍ଡା, ଯାହା କହୁଛୁ ସବୁ ଭଲ କହୁଛୁ ଯେ, ଭଲ କଥା କହୁଛୁ, ହେଲେ ମୁଁ ସବୁ କରିପାରିବି, ବୈଦିକ ବିଚାରରେ ପୁରା ଯିବି, ହେଲେ ମୁଁ ମାଂସ ଛାଡ଼ିପାରିବି ନାହିଁ। ମୁଁ ତାକୁ କହିଲି, ଦେଖ ଭାଇ, ତୁ ସବୁ ଯେତେବେଳେ କରିବୁ କହିଲୁଣି, ଗୋଟେ ଛାଡ଼ିବୁ ନେଇ ବୋଲି, ତାହେଲେ ତୁ କର। ଜଣେ ତ ଲୋକ 90 ଛାଡ଼ିଲାଣି ନା, ଆଉ 10 ଛାଡ଼ିବୁ କି ନ ଛାଡ଼ିବୁ? ମୁଁ କହିଲି, ଠିକ୍ ଅଛି, ଖା। ମୁଁ କହିଲି, ଭାଇ, କାଲି ସକାଳେ ଆମ ଘରକୁ ଆସିବୁ। ମୋର ଯଜ୍ଞ ସରିଲା ପରେ ଆମର ଯେଉଁ 5 ମିନିଟ୍ ଆଲୋଚନା ହୁଏ, ସେତେବେଳେ ଆଲୋଚନା କରିସାରିଲା ପରେ ତୁ ନିଷ୍ପତ୍ତି ନେବୁ ହଁ କରିବା ଉଚିତ କି ନୁହେଁ। ତା ପରଦିନ ସକାଳୁ ସେ ଆମ ଘରକୁ ଆସିଲା, ଯଜ୍ଞରେ ବସିଲା, ଉପନିଷଦର ଗୋଟେ ମନ୍ତ୍ର ପଢ଼ା ହେଲା, ସବୁ କଥା ସରିଲା। ସରିଲା ପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ଅତି କମରେ କେତେ ଖାଉ, ଅତି ବେଶୀରେ କେତେ ଖାଉ? ସେ କହିଲା, ଅତି କମରେ 100 ଗ୍ରାମ ଖାଏ, କେଉଁଠି ମାଗଣା ମିଳିଲେ କି ଯଦି ମିଳେ ମୁଁ 500 1000 କିଲୋ ପର୍ଯ୍ୟନ୍ତ ଖାଇଦିଏ। ନା ସତ କହିଲା ବନ୍ଧୁଟା ଆଉ ସାଙ୍ଗ କଥା କହିଲା। ମୁଁ କହିଲି, ସାର୍, ସବୁଠାରୁ କମ୍ଟା ବର୍ତ୍ତମାନ ବିଚାର କରିବା। ଦିନକୁ ଯଦି 100 ଖାଉ, ମାସକୁ କେତେ ଖାଇବୁ? 3 କିଲୋ। ବର୍ଷକୁ କେତେ ଖାଇବୁ? 36 କିଲୋ। ମୁଁ କହିଲି, ତୋର ବୟସ ବର୍ତ୍ତମାନ ହେଉଛି 60, ଧର 10 ବର୍ଷ ଖାଇନ। 36 ଗୁଣନ 50 କେତେରେ? 360 ଗୁଣନ 5, 1800 କିଲୋ ନା କ'ଣ? 1800 କିଲୋ ମାନେ 180ଟା ଛେଳି। କ'ଣ ବୁଝୁଛନ୍ତି ତ? ମାତ୍ର 50 ବର୍ଷ ଭିତରେ ଏ 2 ଇଞ୍ଚ ଲମ୍ବ ଜିହ୍ୱାରେ ମୁଁ 180ଟା ଛେଳି ଭୋଜନ କରି ସାରିଲିଣି, ଜଣିଏ ଲୋକ। ମୋ କଥା ବୁଝୁଛନ୍ତି ତ ଆଜ୍ଞା? ଯଦି ଆଉ 50 ବର୍ଷ ବଞ୍ଚିବି ତାହେଲେ କେତେ ଖାଇବି? ବିଚାର କରିବେ, 50ଟା ଛେଳି ଯାଉଥିବ, ଆପଣ ଚିନ୍ତା କରିବେ ମୁଁ ଜଣିଏ ଲୋକକୁ ସ୍ୱାହା କରି ସାରିଲିଣି। କ'ଣ ବୁଝିପାରୁଛନ୍ତି ତ? ମନୁଷ୍ୟ ଯଦି ଏଗୁଡ଼ିକ ବିଚାର କରିବ, ସେ ଈଶ୍ୱରଙ୍କର ନିୟମକୁ ଭଙ୍ଗ କରିବ ନାହିଁ, କେବେ ଭଙ୍ଗ କରିବନି। ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ? ଆପଣ ବାପା ହେଇଛନ୍ତି, ଆପଣ ବଡ଼ ଭାଇ ହେଇଛନ୍ତି, ଯଦି ସାନ ଭାଇକୁ ଯନ୍ତ୍ରଣା ଦେବେ ବାପାକୁ କଷ୍ଟ ହେବ ନା ନାହିଁ? ପ୍ରାଣୀ ଜଗତରେ ଆଉ ଗୋଟେ ପ୍ରାଣୀକୁ କଷ୍ଟ ଦେଲେ ପରମପିତା ପରମେଶ୍ୱରଙ୍କୁ କଷ୍ଟ ହେଉଥିବ ନା ନାହିଁ? ତେଣୁ ବନ୍ଧୁ, ଅହିଂସାର ବ୍ରତ ପାଳନ କରନ୍ତୁ, ପରମାତ୍ମା ସନ୍ତୁଷ୍ଟ ହେବେ। ପରମାତ୍ମା ସବୁଠି ଅଛନ୍ତି ବୋଲି ଭାବି ନିଅନ୍ତୁ। କୋଉଠି ପାପ କରିବେ? ଈଶ୍ୱର ସବୁଠି ଅଛନ୍ତି ନା ନାହିଁ ଆଜ୍ଞା? ଆମ ପୌରାଣିକ ବନ୍ଧୁମାନେ ଯେ ଥିବେ, ବ୍ରାହ୍ମଣ ବନ୍ଧୁମାନେ ଥିବେ, ସେମାନେ ଅଗ୍ନ୍ୟାଧାନ ବେଳେ ଗୋଟେ ମନ୍ତ୍ର ପଢ଼ନ୍ତି। ଆମେ ଯେତେବେଳେ ଅଗ୍ନି ପ୍ରଦୀପନ କରୁ, ଭୂର୍ଭୁବ ସଦ୍ୟୌରିବ ଭୂମ୍ନା ପୃଥିବୀ ବର୍ମଣା ପଢ଼ୁ, ସିଏ ଗୋଟେ ସୁନ୍ଦର ମନ୍ତ୍ର ପଢ଼ନ୍ତି, ଯଜୁର୍ବେଦର ମନ୍ତ୍ର। ଏଷୋହ ଦେବ ପ୍ରଦିଶୋ ସର୍ବା ପୂର୍ବୋହ ଜାତ ସୌ ଗର୍ଭେ ଅନ୍ତ ସଏବ ଜାତସ୍ୟ ଶନିଶ୍ୟମାଣ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମା ସର୍ବତୋ ମୁଖ, ଅର୍ଥ ପରମାତ୍ମାଙ୍କ ମୁଖ କୋଉଠି? ଚାରିଆଡ଼େ। ମୋ କଥାଟି ବୁଝୁଛନ୍ତି ତ? ଆଚ୍ଛା, ପରମାତ୍ମା ଚାରିଆଡ଼େ ଚାହିଁଛନ୍ତି, ଆପଣ କୋଉଠି ଭୁଲ କରିବେ? ସ୍ତୁତି ଚିନ୍ତାମଣିରେ ଆପଣ ଜାଣିଛନ୍ତି, ଭୀମ ଭୋଇ କହିଲେ, ସବୁଠାରେ ପୁରୀ ରହିଛ କେଉଁଠି ମୁଁ ଠକିବି, ସବୁଛି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି। ତମେ ତ ସବୁଠି ମୋତେ ଚାହିଁଛ, କେଉଁଠି ପାପ କରିବି? ପାପ କରିବାର ବୃତ୍ତି ଆଇଲେ ତମେ ଦେଖୁଛ, କେମିତି ଭୁଲ କରିବି? ପରମାତ୍ମା ସେଥିପାଇଁ ଆମକୁ ଅନେକ ଉପକରଣ ଦେଇଛନ୍ତି। କହିଲେ, ବାବୁରେ, ଭଲରେ ବଞ୍ଚିବୁ, ଭଲରେ ଖାଇବୁ, ଭଲରେ ରହିବୁ, ହେଲେ ମୋତେ ଭୁଲିବୁ ନା। ଯୋଉଦିନ ମୋତେ ଭୁଲିଯିବୁ, କୁହନ୍ତୁ ଆଜ୍ଞା, ଏ ପିଲାମାନେ କଥା ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କ ପୁଅକୁ ଆପଣ ସୁରାଟରେ ପଢ଼ଉଛନ୍ତି କି ବାଙ୍ଗାଲୋରରେ ପଢ଼ଉଛନ୍ତି କି ମାଡ୍ରାସରେ ପଢ଼ଉଛନ୍ତି, ଆପଣ ତାର ସମସ୍ତ କଥା, କଲେଜ କଥା ବୁଝି ସାରିଲା ପରେ ଆପଣ ତାକୁ 10,000 5,000 ଦେଉଛନ୍ତି ହାତ ଖର୍ଚ୍ଚ। ଯଦି ବର୍ଷେ ପରେ ଆପଣ ଶୁଣିଲେ ପିଲାଟି ପାଠ ନ ପଢ଼ିକି କ୍ଲବ୍ ଯାଉଛି, ବାର୍ ଯାଉଛି, ମଦ ପିଉଛି କି ବାରାଙ୍ଗନା ସଙ୍ଗ କରୁଛି କି ଖରାପ କାମ କରୁଛି କି ସିନେମା ଯାଉଛି, ଆପଣ ପିଲାକୁ ଫେରେଇ ଆଣିବେ ନା ପାଠ ପଢ଼େଇବେ ଆଜ୍ଞା? ତାହେଲେ ଆପଣଙ୍କ ମନୁଷ୍ୟ ପଠେଇ ଭଗବାନ ପଠେଇଥିଲେ କ'ଣ ପାଇଁ? ସଂସାରର ପ୍ରାଣୀମାନଙ୍କୁ ରକ୍ଷା କରିବେ ଏବଂ ମୋତେ ମନେ କରିକି ମୋକ୍ଷ ପ୍ରାପ୍ତି ହେବ। ଦୁଇଟା କାମ କରିବେ। ସମାଜର ସବୁ କଥାକୁ କରିବୁ, ହେଲେ ମୋ ପାଖକୁ ଫେରିବୁ। କୋଉଠି? ଈଶ୍ୱରଙ୍କ ନିକଟକୁ ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ଫେରିବୁ। ଆପଣ ଏଠି ଏତେ ଭୋଗ ବିଳାସରେ ବ୍ୟପ୍ତ ହେଇଗଲେ ଯେ ଈଶ୍ୱରଙ୍କୁ ଭୁଲିଗଲେ, ଆଉ ସବୁ ମନେ ରଖିଛନ୍ତି। ସକାଳୁ ଉଠିକି ଧନ କଥା ଚିନ୍ତା ନା ଧର୍ମ କଥା ଚିନ୍ତା ଆଜ୍ଞା? ଆଜ୍ଞା, ଯାହା ସତ କହୁନାହାନ୍ତି। ଧନ କଥା ଚିନ୍ତା। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ପୁରୁଷାର୍ଥ ବୋଲି ଶୁଣିଛନ୍ତି ତ? ପ୍ରଥମ ନମ୍ବରଟା କ'ଣ? ଦ୍ୱିତୀୟ ନମ୍ବରଟା ଅର୍ଥ, ତୃତୀୟ ନମ୍ବରଟା କାମ, 4 ନମ୍ବରଟା ହେଉଛି ମୋକ୍ଷ। ଯିଏ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରେ, କେତେ ନମ୍ବର ଲୋକ ଆଜ୍ଞା? ଆଉ ମୁଁ ମୋତେ କହିବା ଦରକାର ନାହିଁ, ସେଟା ଆପଣ ଭଲ ଏକ ନମ୍ବରୀ କଥା କୋଉଠୁ ପାଇବେ ଆଉ? ତେଣୁ ଟିକେ ଚେଷ୍ଟା କରନ୍ତୁ, ଧର୍ମ ପୂର୍ବକ ଅର୍ଥ ଉପାର୍ଜନ କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ। ମନୁଷ୍ୟ ବୁଝିଛି ମୁଁ କିଛି ନେଇଯିବିନି, କିନ୍ତୁ ନନବା ଜିନିଷକୁ ବେଶୀ ସଂଗ୍ରହ କରେ। ଯୋଉଟା ନେବି, କ'ଣ ନେବି? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇଭଳି ଭଲ ଗୁଣ ଗୁଡ଼ାକ ସାଙ୍ଗରେ ନେଇକି ଯିବି। କେତେ ଅର୍ଜନ କରିଛନ୍ତି? ଯେତେ ଭୌତିକ ବସ୍ତୁ ଅର୍ଜନ କରିଛନ୍ତି, ତଳକୁ ଯିବେ ନା ଉପରକୁ ଯିବେ? ବୁଝିପାରୁନାହାନ୍ତି କି? ନିକିତିର ଯେଉଁ ପଟଟା ଓଜନିଆ ହୁଏ, କୁଆଡ଼େ ଯିବେ? ନିକିତିର ଯେଉଁ ପଟଟା ବେଶୀ ଓଜନ ହେଇଯାଏ, କୁଆଡ଼େ ଯିବ? ତାହେଲେ ଆପଣ କୁଆଡ଼େ ଯିବେ? ମୋତେ କଥା ଆଜି ଉଦାହରଣ ଦେଉଛି ଆପଣଙ୍କୁ, ସ୍ୱର୍ଗରେ ଥିବା ଲୋକର ଲକ୍ଷଣ, ନର୍କରେ ଥିବା ଲକ୍ଷଣ। ମୁଁ ଲକ୍ଷଣ କହୁଛି, ଆପଣମାନେ ବିଚାର କରିବେ କୋଉଠି ଅଛନ୍ତି। ମୋତେ କହିବା ଦରକାର ନାହିଁ ବା, ଆପଣ ବୁଝିଗଲେ ଗଲା ଆଉ କ'ଣ। ଯଦି ନର୍କରେ ଥିବେ ସ୍ୱର୍ଗକୁ ଯିବେ, ସ୍ୱର୍ଗରେ ଥିଲେ ନର୍କକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ବୁଝିହେଲା? ଚାଣକ୍ୟ ଲେଖିଲେ ସ୍ୱର୍ଗରେ ଥିବା ଲୋକର ଲକ୍ଷଣ। ବର୍ତ୍ତମାନ କହୁଛି, ଆଗେ ଭଲ କଥାଟା କହୁଛି। କହିଲେ, ସ୍ୱର୍ଗସ୍ଥିତ ଆରାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ସ୍ୱର୍ଗରେ ଥିବା ଲୋକର ଚାରିଟି ଚିହ୍ନ ବର୍ତ୍ତମାନ ତା ଶରୀରରେ ଦେଖିବ ବା ତା ପାଖରେ ଦେଖିବ। କ'ଣ ଚାରିଟା ଚିହ୍ନ? ସ୍ୱର୍ଗରେ ଯେଉଁମାନେ ଅଛନ୍ତି କହୁଛି। କହିଲେ ଦାନ ପ୍ରସଙ୍ଗ ଏକ ନମ୍ବର କ'ଣ କହିଲେ? ମୋ କଥା ଶୁଣୁନାହାନ୍ତି କି ଆପଣମାନେ? ଦାନ ପ୍ରସଙ୍ଗ ଦେଖନ୍ତୁ, ଏଇ ମା ଜଣେ ଉତ୍ତର ଦେଉଛି, ଆପଣମାନେ ଦେଉନାହାନ୍ତି। ଆଉ କ'ଣ କହିଲେ? ଦାନ ପ୍ରସଙ୍ଗ। ଦ୍ୱିତୀୟ କହିଲେ ମଧୁରାଚ ବାଣୀ। ତିନି ନମ୍ବର କହିଲେ ଦେବାର୍ଚନମ। ଚାରି ନମ୍ବର କହିଲେ ଅତିଥି ପୂଜନମ। ବୁଝିହେଲା? ଚାରିଟି ଲକ୍ଷଣ ତାର ଅଛି। ଯିଏ ଚାରିଟି କାମ କରେ ସେ ସ୍ୱର୍ଗରେ ଅଛି। ପ୍ରଥମ ନମ୍ବର କ'ଣ କହିଲେ? ଦାନ ପ୍ରସଙ୍ଗ। ଅନ୍ୟକୁ ଦେଇ ଯେ ଖୁସି ହୁଏ, ଅନ୍ୟଠାରୁ ନେଇ ଖୁସି ହୁଏ ନା। ସ୍ୱର୍ଗ ଥିବା ଲୋକର ପ୍ରଥମ ଲକ୍ଷଣ କ'ଣ? ଯିଏ ଦେଇ ଖୁସି ହୁଏ। ମାକୁ ପଚାରିବା, ମା ତାର ଖାଦ୍ୟ ଦେଲେ ଛୁଆ ଖାଇଲେ ଖୁସି ହୁଏ ନା ନଦେଲେ ଖୁସି ହୁଏ? କେବଳ ଦେଇ ଖୁସି ହୁଏ ନା? ଗୋଟାଏ ପାଖ ସ୍ତନରୁ ଖାଦ୍ୟ ସରିଲେ ଆରପଟ ସ୍ତନକୁ ନେଲା ବେଳେ ବିଚରା ଛୁଆଟା କାନ୍ଦେ। କାହିଁ କାନ୍ଦେ ଜାଣିଛନ୍ତି? ସେ ଭାବେ ମୋ ମା ମୋତେ ଆଉ ଦବନି। କିନ୍ତୁ ମା ଜାଣେ ଗୋଟେ ପଟରେ ଅମୃତର ସମାପ୍ତ ହେଲା, ଆଉ ଗୋଟେ ଅମୃତର ସନ୍ଧାନ ପାଇଁ ପୁଣି ଡାହାଣରୁ ବାମକୁ ନେଇଯାଏ। ବୁଝୁଛନ୍ତି ତ? ତାହେଲେ ଦେଲେ ସନ୍ତୁଷ୍ଟ ନା ନେଲେ ସନ୍ତୁଷ୍ଟ? ପଚାରୁଛି ମା ମାନଙ୍କୁ, ଆପଣଙ୍କ ଘରେ ଆପଣ ଯୋଉ ସବଜି ରାନ୍ଧନ୍ତି, ତରକାରୀ ରାନ୍ଧନ୍ତି, ପରିବାର ଲୋକ ସମସ୍ତେ ଖାଇସାରିଲା ପରେ ଆପଣଙ୍କ ପାଇଁ ତରକାରୀ ନାହିଁ, ଆପଣ ସାଧାରଣ ଭାବରେ ଖଟା କି ଅନ୍ୟ କିଛି ଖାଇ ଚଳିଯାଆନ୍ତି। ଦେଇ ସାରିଲା ପରେ ଖୁସି ଲାଗେ ନା ନିଜ ପାଇଁ ଅଧିକ ଖାଇଲେ ଭଲ ଲାଗେ? ପଚାରନ୍ତୁ। ଏ ସଂସାର ମନୁଷ୍ୟର ଏବେ ବି ଆପଣ ଦେଖୁଛନ୍ତି, ଦେଲେ ଖୁସି ଲାଗେ। ଯିଏ ଅନ୍ୟ ପାଇଁ ଦେଇଛି ଖୁସି ଲାଗୁଛି ନା ନାହିଁ? ଆପଣ ଘରକୁ ଆମେ ଗଲୁ ଅତିଥି ସତ୍କାର ପାଇଁ, ଆପଣ ଖାଇବାକୁ ଦେଲେ ଖୁସି ହେଲେ ନା ନା ନେଇ ଖୁସି ହେଇଥାନ୍ତେ? ସେ କହିଲେ ଦାନ ପ୍ରସଙ୍ଗ। ସମାଜରେ ଗୋଟେ ଭଲ କାମ ହେଉଛି, ଏଠି ପ୍ରବଚନ ହେଉଛି, ଏଠି ଗୋଟେ କାର୍ଯ୍ୟ ହେଉଛି, ମୋର କିଛି ଅଂଶ ରହିବା ଦରକାର। ଯେ କାମ କରୁଛନ୍ତି ତାକୁ ପଚାରିବି, ଭାଇ ଆପଣମାନେ ଦାନ କେଉଁଠି ନେଉଛନ୍ତି? ଏଇଠି ନେଉଛନ୍ତି ନା ନେଉଛନ୍ତି? ମୁଁ କିଛି ଦେବାକୁ ଚାହୁଁଛି, ଆପଣ ଲୋକ ପଠାନ୍ତୁ, ମୁଁ ଦେବି, ବା ଆପଣ ନିଅନ୍ତୁ। କୁହନ୍ତୁ, କାର୍ଯ୍ୟକର୍ତ୍ତା କେଡ଼େ ଖୁସି ହେଇଯିବେ, ଯାହା ମୋ ଭାଇମାନେ କହୁଛନ୍ତି ଦେବେ ବୋଲି। ତାହେଲେ ଏଡ଼େ ବଡ଼ କାମ କେବେ ଅଭାବ ରହିବ? ଦାନ ପ୍ରସଙ୍ଗ। ଆପଣ ଆପଣଙ୍କ ପରିବାରରୁ ଉର୍ଦ୍ଧ୍ୱ ହୋଇ ସମସ୍ତଙ୍କ ପାଇଁ ଦିଅନ୍ତୁ। ରାସ୍ତାରେ ଜଣେ ଲୋକ ପଡ଼ିଯାଇଛି, ତାକୁ ଆପଣ ସ୍କୁଟରରୁ ଓହ୍ଲେଇ ପଡ଼ନ୍ତୁ, ତାକୁ ଆପଣ ଧରି ଉଠେଇ ନିଅନ୍ତୁ, ଡାକ୍ତରଖାନା ନେଇଯାଆନ୍ତୁ। ନିହାତି ପ୍ରଥମ ଯେଉଁ ଆବଶ୍ୟକ, ପ୍ରଥମ ଆବଶ୍ୟକ ମାନେ ସାଲାଇନ୍ଟେ ଲାଗିବ କି ବିଛଣା ଶୋଇବେ, ଯାହା ଦରକାର 100 200 ଯାହା ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ କଲା ପରେ ତା ପକେଟରୁ କାଢ଼ନ୍ତୁ। ଯଦି ତାର ପ୍ରିୟ ଲୋକର ଫୋନ୍ ନମ୍ବର ପାଇଲେ ନିଜ ଫୋନ୍ରୁ ଫୋନ୍ କରିଦିଅନ୍ତୁ, ଭାଇ ଆପଣଙ୍କର ଜଣେ ପ୍ରିୟ ଲୋକ କେହି ଆକ୍ସିଡେଣ୍ଟରେ ଆକସ୍ମିକ ଦୁର୍ଘଟଣାରେ ପଡ଼ିଯାଇଛି, ତା ଦେହରେ ବିବିଧ ପ୍ରକାର ଚିହ୍ନ ହେଇଛି କି କଷ୍ଟ ହେଇଛି, ଆପଣମାନେ ଦୟାକରି ଶୀଘ୍ର ଆସନ୍ତୁ। କ'ଣ ବୁଝିଲେ ତ? ସେମାନେ ଯେତେବେଳେ ଖବର ଶୁଣିବେ, ତା ମା ବାପା କି ଭାଇ ବନ୍ଧୁ କୁଟୁମ୍ବ ବ୍ୟସ୍ତରେ ଆସିବେ ନା ନାଇଁ? ଆଜ୍ଞା ନିଜର ପିଲାଟା ଆକସ୍ମିକ ଦୁର୍ଘଟଣାରେ ପଡ଼ିଛି। ସେମାନେ ଦୌଡ଼ିକି ଆସିକି ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣ ଦେଖିଦେବେ ନାହିଁ ତାଙ୍କ ଲୋକ ବୋଲି ଜାଣିପାରିବେ ନା ନାହିଁ? ସେତେବେଳେ ଆପଣ ଚୁପ୍ କିଣି ପଳେଇ ଯାଆନ୍ତୁ। ଯାଇପାରିବେ ଆଜ୍ଞା? ପାରିବେନି ଆଜ୍ଞା। ଆପଣଙ୍କ ମନରେ ବା ଗୋଟେ ଅଛି କ'ଣ, ମୋତେ ଧନ୍ୟବାଦ ଦିଅନ୍ତୁ, ମୋତେ ପ୍ରଶଂସା କରନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ଟିଭିରେ ଦେଖନ୍ତୁ। ହଉ ନା ଅଛି ନା ନାଇଁ ଆଜ୍ଞା? ଦେବତା ହେଇପାରିଲେନି, ଦେବତା ହେବାର ସୁଯୋଗ ଥିଲା। କେତେବେଳେ? ତାଙ୍କ ଲୋକ ଯେତେବେଳେ ପହଞ୍ଚିଗଲେ ଆପଣ ଚେକ୍ କିଣି ପଳେଇ ଯାଆନ୍ତୁ। ଲୋକ କ'ଣ କହିବେ? କେହି ଜଣେ ଦେବତା ଥିଲାରେ, ମୋ ଭାଇକୁ ଆଣିକି ଡାକ୍ତରଖାନାରେ ପହଞ୍ଚାଇଦେଲା, କହିବେ ନା ନାଇଁ? ଚିହ୍ନା ପଡ଼ିଗଲେ କ'ଣ କହିବେ? ରାମ ଆଣିଥିଲା, ଗୋପାଳ ଆଣିଥିଲା, ହରି ଆଣିଥିଲା, ଯଦୁ ଆଣିଥିଲା କହିବେ ନା ମୋ ଦେବତା କହିବେ? ବେଳେବେଳେ ଦେବତା ହେବାର ସୁଯୋଗକୁ ଆମେ ନଷ୍ଟ କରନ୍ତି। କାହିଁକି ନା ଦାନ ପ୍ରସଙ୍ଗ ନାହିଁ। ଆଣିବା ତ ବଡ଼ ସୁବିଧା, ଆଉ ଦବା କ'ଣ ଅଛି? ଲୋକ ଆଣି ଆଣି ଏମିତି ହେଲାଣି ଯେ ମରିବା ପୂର୍ବରୁ କେତେ ରଖିବି କେତେ ଦେବି ହିସାବ ପାଉନି। ଆଉ କ'ଣ ବୁଝୁଛ କି? ମରିବାଟା କ'ଣ କଷ୍ଟ ବୋଲି ଭାବୁଛନ୍ତି କାହିଁ ନା? ସମସ୍ତେ ଦିନେ ମରିବା ବୋଲି ଜାଣିଛନ୍ତି ନା ନାହିଁ ଆଜ୍ଞା? ମରିବା ବେଳେ ଅଧିକ କାନ୍ଦନ୍ତି କିଏ କହିପାରିବେ? ମା କାନ୍ଦିବ। ମୁଁ ଯେଉଁ ବ୍ୟକ୍ତି କଥା କହୁ ଛାଡ଼ନ୍ତୁ, ମା କାନ୍ଦିବ, ଭାଇ କାନ୍ଦିବ, ସ୍ତ୍ରୀ କାନ୍ଦିବ, ପୁଅ କାନ୍ଦିବ, ସେ କଥା କହୁନି। ନିଜେ ବ୍ୟକ୍ତି ଅଧିକ କିଏ କାନ୍ଦେ ଜାଣିଛନ୍ତି? ମୁଁ ତା ବୁଦ୍ଧିଟା କହିଦେଉଛି, ବାଟଟା ଜାଣନ୍ତୁ। କାହିଁକି ଅଧିକ ଯଦି ନ କାନ୍ଦିବାରେ ସେ ଏବେଠାରୁ ଭଲ କାମ କରନ୍ତୁ କି କେଉଁ କାମ କଲେ କାନ୍ଦିବେ ବୁଝୁଛି। ଆଚ୍ଛା, ଏଇ ମାଆମାନଙ୍କୁ ପଚାରୁଛି, ଏଇ ଯେଉଁ ଝିଅମାନେ ବସିଛନ୍ତି, ଏ ଯେଉଁ ଆଜିକାଲି ବୋହୂ ଅଛନ୍ତି, ଆପଣମାନେ ଦିନେ ଝିଅ ଥିଲେ ନା ନାହିଁ? ଯେତେବେଳେ ଝିଅ ଥିଲେ ଆପଣଙ୍କ କାନେ କାନେ କୁହା ହେଇଥିଲା ନା, ତୁମେ ଯେଉଁ ଘରେ ଜନ୍ମ ହେଇଛ ସେ ଘରଟା ତମର ନୁହେଁ? ଠିକ ନା ଭୁଲ? ପିଲାଟି ବେଳୁ ଶୁଣିଛନ୍ତି, ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ, ମୋ ବାପା ମା ଆଉ ଜଣଙ୍କ ଘରକୁ ଦେବେ, ଆମେ ସେଠି ଚଳିବୁ, ସେଠି ରହିବୁ। ଜାଣିଛନ୍ତି ନା ନାହିଁ? ଆଚ୍ଛା, ପିଲାବେଳୁ ତ ସବୁ ଜାଣିଛନ୍ତି, ପୁଣି ବିବାହ ବେଳେ କାନ୍ଦନ୍ତି କାହିଁ? ବା ଜାଣିଛନ୍ତି ପର ଘରକୁ ଯିବୁ। ମୁଁ କାହିଁ କାନ୍ଦୁଛି କହୁଛି ଆପଣଙ୍କୁ। ସେ ବାହାଘର ପାଇଁ କାନ୍ଦନ୍ତି ନାହିଁ, କେବଳ ପ୍ରିୟ ଲୋକକୁ ଛାଡ଼ି ଯାଉଛନ୍ତି ବୋଲି କାନ୍ଦନ୍ତି। ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ପ୍ରିୟଜନ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଆଉ ଜଣଙ୍କ ଘରକୁ ଯିବା, କାନ୍ଦିବ ନା ନାହିଁ ଜଣେ? ଆଜ୍ଞା, ମଣିଷ ମରିବା ପାଇଁ କାନ୍ଦେନି। ମରିବା ପୂର୍ବରୁ ମିଛରେ ସଂଗ୍ରହ କରିଥିବା, ଛଳନା କରି ସଂଗ୍ରହ କରିଥିବା ବସ୍ତୁକୁ ଛାଡ଼ିକି ଯିବ, କାନ୍ଦିବ ନା ନାହିଁ? ପର ଫାଇଲି ଘୁଞ୍ଚେଇ ଆଲମିରାଟା କରିଛି, ସେ କାମଟା କରିଦେଇଥିଲି ବୋଲି ସେ ପଲଙ୍କଟା ଦେଇଛି, ସିଏ ରହିବ ମୁଁ ଯିମି, କାନ୍ଦିବ ନା କ'ଣ କରିବ? ଆଜ୍ଞା, ବୁଝୁଛନ୍ତି ତ? ଆଉ ତା ପୂର୍ବରୁ ଆପଣ ଦେଇଦେଲେ କାହିଁ କାନ୍ଦିବେ? ସେଥିପାଇଁ କୁହାହେଇଛି ଭାଗବତରେ। କ'ଣ କୁହାହେଇଛି ଆଜ୍ଞା? କେତେ ବର୍ଷର ଘର ଛାଡ଼ିବ? ହଁ, ଦେଖନ୍ତୁ, ମଉସା ଠିକ ଜାଣିଛନ୍ତି। କହିଲେ, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ମନ ପଥେ। ଲେଖା ହେଇଛି ନା ନାହିଁ? ଆମେ ମଲା ପର୍ଯ୍ୟନ୍ତ ଘରେ ଆଉ ଦୁଃଖ ପାଇବେନି। କୁଆଡ଼େ ଯିବା? ପୁଅ କଥା ବୁଝିଲେ, ପୁଣି ନାତି କଥା ବୁଝିବେ, ପୁଣି ନାତିର ନାତି ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିବେ, ଗାଳି ଶୁଣିବେନି, ଆଉ କୁଆଡ଼େ ଯିବେ? ଟିକେ ଛାଡ଼ନ୍ତୁ, ଦିନେ ସବୁ ଛାଡ଼ିକି ଯିବା ଯେତେବେଳେ, ଛାଡ଼ ଛାଡ଼ ହୁଅନ୍ତୁ। କ'ଣ ଛାଡ଼ ଛାଡ଼? ମୁଁ କହୁନି ଘର ଛାଡ଼ନ୍ତୁ ବୋଲି। ଘର ଛାଡ଼ି କୁଆଡ଼େ ଯିବେ ଏକଥା କହୁନି, କିନ୍ତୁ ଘରର ମୋହ ଛାଡ଼ନ୍ତୁ। ଗୋଟିଏ ଘରେ ଚାରିଟା ଯେତେବେଳେ ମାଲିକ ହେବେ, କଷ୍ଟ ହବ ନା ନାହିଁ? ପୁଅ କହୁଥିବ ଚାବି କାଠି ନେବି, ବାପ କହୁଥିବ ଛାଡ଼ିବିନି, ଗଣ୍ଡଗୋଳ ହବ ନା ନାହିଁ?